हाय सांगमाने पत्री माछ उपरे ମୁଁ ଭଲ ରେସିପି ଆଣିଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା ପତ୍ରୀ ମାଛଟାକୁ ମୁଁ କେମିତି ଭାବରେ ରୋଷେଇ କଲି। ମୁଁ ଫାଷ୍ଟ ପତ୍ରୀ ମାଛଟା ଧୋଇ ଆଣିଥିଲି ବନେଇକି ତାପରେ ହଳଦୀ ଲୁଣ ପକେଇକି ମିକ୍ସ କରିଦେଲି। ତ ଆକୁ କଣ କରିବେ ନା ଏଠି କିଛି ସମୟ ତାକୁ ଛାଡ଼ିଦେବେ 5 ମିନିଟ୍ ଛାଡ଼ିଦେବେ ଚଳିବ କାହିଁକିନା ହଳଦୀ ତା ଲୁଣଟା ସେ ପୁରା ଆଇଁଷ ପାଣିଟା ଟିକେ ଖାଇଯିବ ଯୋଉଟା କି ଆଇଁଷ ହାତେ ଲାଗିବନି। ତାପରେ ଏଠି ମୁଁ କରେଇ ବସେଇ ଦେଇଥିଲି କରେଇ ଗରମ ହେଲା ପରେ ମୁଁ ତେଲ ପକେଇ ଦେଇଥିଲି। ତ ତେଲ ଦେଖନ୍ତୁ ଟିକେ ଟିକେ ଗରମ ହେଇ ଆଇଲାଣି ଯୋଉଟା କି ତାର ଫେଣ ଆସିଲାଣି ମାନେ ତେଲ ତ ନିହାତି ଗରମ ହେଇଗଲାଣି। ତାପରେ ଏଇ ମାଛକୁ ନେଇକି ମୁଁ ଗୋଟେ ଗୋଟେ ମୁଁ ସେଥିରେ ପକେଇଥିଲି। ତ ଆପଣମାନେ ଏଠି କଣ କରିବେ ନା ଗ୍ୟାସ୍ ଟିକେ ମିଡିୟମରେ ରଖିବେ ନାହିଁ ତ ସ୍ଲୋରେ ବି ରଖିବେ ନାହିଁ ତ ମାଛ ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ ମାଛ ଗୁଡ଼ିକୁ ମୁଁ ଏତେ ଛାଡ଼ି ଛାଡ଼ି କରି ପକଉଛି କାହିଁକିନା ଏଇଟା ବହୁତ ନରମ ମାଛ ତ ଭାଙ୍ଗିଯିବ ସେଥିପାଇଁ ମୁଁ ଛାଡ଼ି ଛାଡ଼ି କରି ପକଉଛି। ତ ଏଠି ଗ୍ୟାସରେ ବି ଦେଖନ୍ତୁ ଗ୍ୟାସ୍ ବି ମୁଁ ସ୍ଲୋ କରିଦେଇଛି। ତ ଆପଣମାନେ ବି ସ୍ଲୋ କରିଦେବେ ଦେଖନ୍ତୁ ବହୁତ ଭଲ ଭାବରେ ମୁଁ ଛାଡ଼ି ଛାଡ଼ି କରି ମାଛ ପକେଇଦେଲି। ସାଙ୍ଗମାନେ ଚାଲନ୍ତୁ ଯିବା ପାଇଁ ବହୁତ ଭଲ ଜିନିଷଟା ଆଣିତେ ଯୋଉଟା କି ଆପଣମାନେ ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ତାକୁ ନେଇକି ଆଜି ମୋର ରେସିପିଟା ଆରମ୍ଭ ହେଇଛି। ତ ଚାଲନ୍ତୁ ମୁଁ ଆସିକି ପହଞ୍ଚିଗଲି ଟଭା ଗଛ ପାଖରେ। ଟଭା ଗଛ ତ ଆପଣ ତ ଜାଣିଥିବେ ନା ଟଭା କଣ? ତ ଟଭା ହେଲେ ଆମ ଆଡ଼େ ତ କୁହନ୍ତି ଟଭା, କିଏ ବି କୁହନ୍ତି କମଳା। ତ ଆପଣମାନେ କଣ କୁହନ୍ତି ଜାଣିନାହିଁ। ତ ଆମ ଆଡ଼େ କୁହନ୍ତି ଟଭା ବୋଲି। ଦେଖନ୍ତୁ ମୁଁ ଯେତିକି ମାଛ ନେଇଛି ତା ପରିମାଣରେ ମୁଁ ଟଭା ତୁଳିଛି। ତ ମୁଁ ଏଠି 3ଟା ଟଭା ନେଲି ଦେଖନ୍ତୁ ନା ମୁଁ ଟଭା ତୁଳିଦେଲି। ତ ଚାଲନ୍ତୁ ଏବେ ଦେଖିବା କଣ କେମିତି ହଉଛି। ଏଠି ଆସି ମୁଁ ପହଞ୍ଚିଗଲି ତ ମୋ ଦେଇକି ଦେଇଦେଲି ଛଡ଼େଇବା ପାଇଁ ଟଭା। ମୋ ଦେଇ ଏଠି ଟଭା ଛଡ଼େଇଲେ। ତ ଏପଟର ଭାଉଜ କଣ କରିଥିଲେ ନା ମାଛ ଗୁଡ଼ିକୁ ପୁରା ବହୁତ ଭଲ ଭାବରେ ଭାଜି ଦେଇଥିଲେ। ଦେଖନ୍ତୁ ପୁରା ଭଲ ଭାବରେ ଭାଜି ଦେଇଛନ୍ତି। ତାପରେ ଏଠି କରେଇ ବସେଇ ଦେଇଥିଲେ। ମୁଁ ଏଠି ମସଲା ସଜାଡ଼ିବାକୁ ଆସିଗଲି। ଦେଖନ୍ତୁ ମୁଁ ରସୁଣ ଦେଲି ଲଙ୍କା ଦେଲି। ତ ଖାଲି ଏତିକି ପେଷ୍ଟ କରିବେ। ତାପରେ ଏଠି ମସଲା ହେଇସାରିଲା ପରେ ତେଲ ଗରମ ହେଇଥିଲା ତାପରେ ମସଲା ଭାଉଜ ଟାଣି ଦେଇଥିଲେ। ତାପରେ ମୋ ଦେଇ ଏଠି ବହୁତ ଭଲରେ କାଟିକି ରଖିଥିଲେ ସେ ଯୋଉ କମଳା ଗୁଡ଼ିକ ଯୋଉଟା ଟଭା କୁହନ୍ତି। ତ ଏଠି ମଞ୍ଜି ବି କାଢ଼ି ଦେଇଥିଲେ। ଦେଖନ୍ତୁ ବହୁତ ଭଲ ଭାବରେ ମୁଁ ତାକୁ ଚୁପୁଡ଼ି ଦଉଛି। ଆଉ ବି ଯାହା ସେ ଯୋଉ ଟଭାର ମଞ୍ଜି ଗୁଡ଼ିକ ଥିବ ନା ତାକୁ ଭଲ ମାନେ ହେଇସାରିଲା ପରେ ତାକୁ ଭଲସେ ପୁରା ଛାଣିଦେବେ। ଦେଖନ୍ତୁ ମୁଁ ସେ ରସକୁ କଣ କଲି ନା ସେ ଯୋଉ ମସଲା ହେଇଯାଇଥିଲା ମସଲା ଉପରେ ଢାଳିଦେଲି। ସେଠି ସାଙ୍ଗମାନେ ଯେତେବେଳେ ଟଭାର ରସ ଦେବେ ସାଙ୍ଗମାନେ ସେତେବେଳେ କଣ କରିବେ ନା ହଳଦୀ ଆଉ ଲୁଣ ଜିରା ପାଉଡର ଧନିଆ ପାଉଡର ସେତେବେଳେ ପକେଇବେ। ହେଲେ ଯେତେବେଳେ ମସଲା ପକଉଛନ୍ତି ସେତେବେଳେ ହଳଦୀ ପାଉଡର ଲୁଣ ପାଉଡର କିଛି ବି ପକେଇବେନି। ଯେତେବେଳେ କମଳାର ରସ ପକେଇ ସାରିଲା ପରେ ସେତେବେଳେ ଯାଇକି ପକେଇବେ ତାର ଟେଷ୍ଟ ଅଧିକ ଟିକେ ଆସିଥାଏ। ଦେଖନ୍ତୁ ସାଙ୍ଗମାନେ ମୁଁ ଏଠି ବହୁତ ଭଲ ଭାବରେ କଷୁଛି ଆଉ ଗ୍ୟାସଟାକୁ ଯୋଉ ମିଡିୟମରେ ମୁଁ ରଖିଥିଲି ସ୍ଲୋ ଥିଲା ତ ମିଡିୟମରେ ରଖିଥିଲି। ଦେଖନ୍ତୁ ବହୁତ ଭଲ ଭାବରେ କଷୁଛି ଟିକେ ପାଣି ଦେଇକି ତାପରେ ମସଲା ହେଇସାରିଲା ପରେ ଯୋଉ ମାଛ ରଖିଥିଲି ତ ମାଛକୁ ଚାଲନ୍ତୁ ସେଇଥିରେ ପକେଇଦେବା। ପକେଇକି ତାକୁ ଧୀରେ ଧୀରେ ତାକୁ ନଉଟିବାକୁ ଲାଗିବା ନାହିଁ ତ ପତ୍ରୀ ମାଛଟା ନରମ ନା ଭାଙ୍ଗିଯିବ। ତ ଦେଖନ୍ତୁ ମୁଁ ଧୀରେ ଧୀରେ ପକେଇଦେଲି ତାପରେ ମସଲାର ସେ ପୁରା ହେଇସାରିଲା ପରେ ସାଙ୍ଗମାନେ ଆମେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଲେ କଣ ହବ ନା ଯୋଉ ମସଲା ପାଣିଟା ଟିକେ ତା ବାସିବନି। ତ ଏଠି ଆମେ ଢଙ୍କେଇ ଦେଇଥିଲି। ଚାଲନ୍ତୁ ସାଙ୍ଗମାନେ ହେଇଗଲା କି ନା ଦେଖିବା। ଦେଖନ୍ତୁ ନା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଏଇଟା ଖାଆନ୍ତୁ କେମିତି